ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଦିନକୁ ଦିନ ଅଧିକ ସସ୍ପେନ୍ସ ଘେରକୁ ଚାଲିଯାଉଛି ପାରଳାଖେମୁଣ୍ଡି ଏସ୍ସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କର ମୃତ୍ୟୁ ମାମଲା। ଗତକାଲି ଗୋଟିଏ ଦିନରେ ପାରଳାଖେମୁଣ୍ଡି ପୋଲିସ ଓ କ୍ରାଇମବ୍ରାଞ୍ଚ ଟିମ୍ ଡିଏଫ୍ୟୁ ସଂଗ୍ରାମ କିଶୋରୀ ବେହେରା, ଗୋରାଣ୍ଡି ଥାନା ଓଏସି ମମତା ପଣ୍ଡା ଓ ରୁଷିଆ ମନ୍ମଥ କୁମ୍ଭକୁ ଜେରା କରି କ୍ଲିନ୍ଚିଟ୍ ଦେଇସାରିଛନ୍ତି। ହେଲେ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସୌମ୍ୟଙ୍କ ପରିବାରର ଓକିଲ ପାର୍ଥସାରଥି ନାୟକ। କହିବା କଥା, ବାଡ଼ ଖାଉଛି କ୍ଷେତ, ବାଡ଼ ଏମିତି କ୍ଷେତ ଖାଇଲେ ରାଜ୍ୟରୁ ସବୁ ଆଇନ କାନୁନ ଶେଷ ହୋଇଯିବ ବୋଲି ସେ କହିଛନ୍ତି। ଏହାଛଡ଼ା ମଧ୍ୟ ସେ କହିଛନ୍ତି, କର୍ମଚାରୀଙ୍କୁ ପଚାରି କଲ୍ ଯାଞ୍ଚ କରି ଡିଏଫ୍ଓଙ୍କ କ୍ଲିନ୍ ଚିଟ୍ ଦେଇଦେଲେ, ଡିଏଫ୍ଓ ସେଠି ଥିବା ଯାଏ କୌଣସି କର୍ମଚାରୀ ତାଙ୍କ ବିଷୟରେ କହିବେନି। ଡିଏଫ୍ଓ ବିଦ୍ୟାଭାରତୀଙ୍କୁ ଗୁପ୍ତ ନମ୍ବରରେ କଥା ହେଉଛନ୍ତି, ତାଙ୍କୁ ଯାଞ୍ଚ କରାଯାଉ, କଥା ହେଉଥିବେ ଯାଞ୍ଚ କରାଯାଉ। ବଡ଼ ଅଧିକାରୀଙ୍କୁ ରକ୍ଷା ପାଇଁ ଯେତେ ସବୁ ପ୍ରମାଣ ଅଛି ପୋଲିସ ତାକୁ ନଷ୍ଟ କରିଦେଉଛି ବୋଲି ସୌମ୍ୟଙ୍କ ପରିବାରର ଓକିଲ ପାର୍ଥସାରଥି ନାୟକ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ପୋଲିସର ତଦନ୍ତ ପ୍ରକ୍ରିୟା ଉପରେ ପ୍ରଶ୍ନ ଉଠାଇଛନ୍ତି ସୌମ୍ୟଙ୍କ ବଡ଼ ଭାଇ ରଞ୍ଜନ ମହାପାତ୍ର। କହିଛନ୍ତି ସେ, ପୋଲିସ ସମସ୍ତଙ୍କୁ କ୍ଲିନ୍ ଚିଟ୍ ଦେଉଥିଲେ ବି ସତ କଥା, ମୋ ଭାଇ ପୁଡ଼ି ହିଁ ମରିଛି କି? ହେଲେ କେଉଁ ଲିଙ୍କରେ ସେ ମରିଛି ତାକୁ ଖୋଜି ବାହାର କରିବା ପୋଲିସର କାମ। ଆତ୍ମହତ୍ୟା ଯଦି କରିଛି ସେଥିପାଇଁ କାରଣ ବି ଦରକାର। ଘରେ ସ୍ୱାମୀ ସ୍ତ୍ରୀ ଥିଲେ, ସ୍ୱାମୀ ପୁଡ଼ିଗଲା, ସ୍ତ୍ରୀ ଜାଣିପାରିଲାନି କିପରି। ଘଟଣା ଘଟିବା ପରେ ଘରର ଚାବି ବିଭାଗ ପାଖରେ କାହିଁକି ରହିଥିଲା? ସୌମ୍ୟକୁ ପ୍ରଥମେ ପାରଳାଖେମୁଣ୍ଡି ମେଡ଼ିକାଲ ନିଆଯାଇଥିଲା, ବରହମପୁର ରେଫର ଲେଖାଯାଇ ପୁଣି କଟାଯାଇ କଟକ ପଠାଯିବାର କାରଣ କ'ଣ? ବଲାଙ୍ଗୀରରେ ବ୍ୟାଚଲର ପାର୍ଟି କଥା କହୁଥିଲେ, ତାହା ବି ସତ ପ୍ରମାଣିତ ହେଲା ବୋଲି କହିଛନ୍ତି। ଏମିତି କିଛି ଦ୍ୱନ୍ଦ୍ୱରେ ଫସିଯାଇଛି ବର୍ତ୍ତମାନ ସୌମ୍ୟଙ୍କ କହିପାରିବା ମୃତ୍ୟୁ ମାମଲା, ଆଗକୁ ବଢ଼ିପାରିନି। ବର୍ତ୍ତମାନ ତଦନ୍ତ ପ୍ରକ୍ରିୟାରେ ଖୁସି ନାହାନ୍ତି ଘରର ସୌମ୍ୟଙ୍କ ପରିବାର ଲୋକ, ସୌମ୍ୟଙ୍କ ଓକିଲ ମଧ୍ୟ ଆମେ କହିପାରିବା। ତଦନ୍ତ ପ୍ରକ୍ରିୟା ଆଉ ଥରେ କରାଯାଉ ବୋଲି କୁହାଯାଉଛି। ନିଶ୍ଚିତ ଭାବରେ ତ ସମସ୍ତଙ୍କ କହିବା କଥା ସେଇଆ, ତଦନ୍ତ ପ୍ରକ୍ରିୟା ଠିକ୍ସେ ହେଇନାହିଁ। ଯେଉଁ କ୍ଲିନ୍ ଚିଟ୍ ଦେଇଛନ୍ତି କ୍ରାଇମବ୍ରାଞ୍ଚ ଟିମ୍, ସେଇଟା ଆଉ ଥରେ କରାଯାଉ ବୋଲି ସମସ୍ତଙ୍କ ପକ୍ଷରୁ କୁହାଯାଉଛି। ତ ଆପଣଙ୍କୁ କ'ଣ ଲାଗୁଛି, କ୍ରାଇମବ୍ରାଞ୍ଚ ପ୍ରକ୍ରିୟାରେ କିଛିଟା ଗଡ଼ବଡ଼ ହୋଇଛି ନା ହୋଇନାହିଁ? ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।